नमस्कार मध्यान ओडिसा को स्वागत। पश्चिमबंग विधानसभा निर्वाचन पर प्रचार जोरदार चली। खड़गपुर में बीजेपी पर प्रधानमंत्री राली करछंती, जनसभा को संबोधन करछंती प्रधानमंत्री, देखिबा हेरो सीधा प्रसारण। विकास की हर योजना के सामने दीवार बन करके खड़ी हो गई है। आपने दीदी पे भरोसा किया, लेकिन दीदी ने आपको दुर्नीति दी, आपके साथ विश्वासघात किया। किया कि नहीं किया? विश्वासघात किया कि नहीं किया? आपके सपनों को चूर चूर कर दिया कि नहीं कर दिया? 10 साल में बंगाल को बर्बाद किया कि नहीं किया? और अब देखो, आज दीदी 10 अंगीकार की बात कर रही है। 10 अंगीकार? अरे दीदी, बंगाल के लोगों ने आपको 10 साल सेवा का अवसर दिया था, लेकिन आपने उन्हें लूट मार से भरे 10 साल दिए। आपने उन्हें 10 साल का भ्रष्टाचार दिया। आपने उन्हें 10 साल का कुशासन दिया। साथियों, आप मुझे बताइए, यहां केंदू पत्ता बेचने के लिए भी कट मनी देना पड़ता है या नहीं देना पड़ता है? कट मनी देना पड़ता है कि नहीं देना पड़ता है? आदिवासियों को भी देना पड़ता है कि नहीं देना पड़ता है? गरीब को भी देना पड़ता है कि नहीं देना पड़ता है? मजदूर को भी देना पड़ता है कि नहीं पड़ता है? बंगाल में ये कटमनी का सिस्टम बंद होना चाहिए कि नहीं होना चाहिए? ये बर्बादी जानी चाहिए कि नहीं जानी चाहिए? साथियों, आप में से कुछ लोगों को शायद पता होगा, कल रात को 50-55 मिनट के लिए व्हाट्सएप डाउन हो गया, फेसबुक डाउन हो गया, इंस्टाग्राम डाउन हो गया। लोग अधीर हो गए, चिंता में पड़ गए, सबके मन में सवाल खड़े हो गए। 50-55 मिनट के लिए हुआ था, लेकिन सबको हो रहा था क्या हो गया? लेकिन भाइयों बहनों, दुनिया में तो 50-55 मिनट ये सोशल मीडिया की कुछ चीजें डाउन हो गई, यहां बंगाल में तो 50-55 साल से विकास ही डाउन हो गया है, विश्वास ही डाउन हो गया है, सपने ही डाउन हो गए हैं, संकल्प भी डाउन हो गए हैं। मैं आपकी अधीरता समझ सकता हूं। भाइयों और बहनों, पहले कांग्रेस, फिर लेफ्ट और अब टीएमसी ने बंगाल के विकास को अवरुद्ध करके रखा है। दीदी का भी ट्रैक रिकॉर्ड दलित, आदिवासी, पिछड़ों का हक छीनना, दलितों का हक छीन लेना, आदिवासियों का हक छीन लेना, पिछड़ों का हक छीन लेना, गरीबों का हक छीन लेना और वोट बैंक की राजनीति के लिए तुष्टीकरण करते रहना, यही इनका खेल चला है। दीदी ने बंगाल के युवाओं के, यहां की युवा पीढ़ी के बहुत कीमती 10 साल छीन लिए हैं। दीदीर पार्टी होच्छे।
ଖଡ଼ଗପୁର ସିଧା ପ୍ରସାରଣ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସଭାକୁ ସମ୍ବୋଧନ କରୁଛନ୍ତି। ବର୍ତ୍ତମାନ ନେଇ ଚାଲୁଛୁ ବିଜେଡି କାର୍ଯ୍ୟାଳୟକୁ, ସେଠାରେ ଅନୁଷ୍ଠିତ ହେଉଛି ସାମ୍ବାଦିକ ସମ୍ମିଳନୀ, ଦେଖିବା ଏହାର ସିଧା ପ୍ରସାରଣ। ନିଷ୍ପତ୍ତି ନେଇପାରିବେ, ତେଣୁ ଆଜି ଆପଣମାନଙ୍କ ଆଗରେ କେବଳ ଏତିକି ମୋର କହିବା କଥା ଯେ ଭାଷା ହିଁ ଜୀବନ, ଗଣତନ୍ତ୍ର ଏବଂ ଆମର ସାମ୍ବିଧାନିକ ବ୍ୟବସ୍ଥା ଭାଷା ବିନା ବଞ୍ଚିପାରିବ ନାହିଁ। ଲୋକ ଯେତିକି ଅଧିକ ନିଜର ଭାଷା ବ୍ୟବହାର କରିବେ ସେତିକି ସମ୍ପୃକ୍ତି ତାଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାରେ ବଢ଼ିବ ଏବଂ ଆମର ବ୍ୟବସ୍ଥାଟି ସେତିକି ସମୃଦ୍ଧ ହେବ। ତେଣୁ ଆପଣମାନଙ୍କୁ ଯେଉଁମାନେ ପ୍ରତିଦିନ ଭାଷାକୁ ବ୍ୟବହାର କରୁଛନ୍ତି ଲୋକମାନଙ୍କ ପାଖରେ ଖବର ଆଉ ପଛେ ସୂଚନା ପ୍ରସଙ୍ଗକୁ ପହଞ୍ଚାଇବା ପାଇଁ ଭାଷା ସମ୍ପର୍କରେ ଅଧିକ କହି ମୁଁ ଆପଣଙ୍କ ସମୟ ନଷ୍ଟ କରିବାକୁ ଚାହୁଁନାହିଁ, କିନ୍ତୁ ଓଡ଼ିଶା ଏଭଳି ଗୋଟିଏ ରାଜ୍ୟ, ଜଗନ୍ନାଥଙ୍କର ଦେଶ, ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ଭାଇମାନଙ୍କ ଭାଷାଟିକୁ ଆମେ ଯଦି ମାନ୍ୟତା ଦେଇପାରିବା ନାହିଁ, ସମ୍ବଲପୁରୀ କୋଶଳୀ ଭାଷାକୁ ଯାହାକି ପ୍ରାୟ 75 ଲକ୍ଷ ଲୋକ ବ୍ୟବହାର କରନ୍ତି ତାକୁ ଯଦି ସମ୍ମାନ ଦେଇପାରିବା ନାହିଁ, ତାହେଲେ ମୁଁ ଭାବିବି ଆମର ଯାହା କିଛି ସମସ୍ତଙ୍କୁ ସମାନ ଅଧିକାର ଦେବାର ଯେଉଁ, ସମସ୍ତଙ୍କୁ ସମ୍ମାନ ଦେବାର ଯେଉଁ କଥା ଆମେ କହୁଛୁ ସେଥିରେ ଆମେ ପଛେଇଯିବା। ସେଇଥିପାଇଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯିବୁ ବୋଲି କହିବା ପାଇଁ ଏବଂ କେନ୍ଦ୍ର ସରକାରଙ୍କୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦାବି ବାରମ୍ବାର 2011 ପରଠାରୁ ଏହା କିଛି କହିବା ପାଇଁ କହିବି। ମୋ ସହିତ ଅଛନ୍ତି ବାସନ୍ତୀ ହେମ୍ବ୍ରମ ମହୋଦୟା, ସେ ହୋ ଭାଷାକୁ ବ୍ୟବହାର କରନ୍ତି, ତାଙ୍କ ମୁହଁରୁ ଆପଣ ଦ୍ୱିପଦ ହୋ ଭାଷା ଶୁଣିବେ। ତାପରେ ସମୟ ମ୍ୟାଡ଼ାମଙ୍କୁ ଆପଣ ଜାଣନ୍ତି, ସେ ସମ୍ବଲପୁରୀ କୋଶଳୀରେ ଆପଣଙ୍କୁ କିଛି କହିବାକୁ ଚେଷ୍ଟା କରିବେ। ମୁଁ ଯେହେତୁ ହ ଭାଷାରେ ଆମେ କଥା କହୁଛୁ, ଆମର ହ ଭାଷାଭାଷୀ ଲୋକ ଆମେ, ତେଣୁ ମୁଁ ହ ଭାଷାରେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଉ ନେତା ହୁଜୁଏ କେନ୍ ସାମ୍ବାଦିକ ଭାଇକ ଆଲେ ହ ଜାତି ତରପାଏତେ, ହ ଭାଷା ତରପାଏତେ ଆପେମାନଙ୍କ ସବେଙ୍କ ଇଲାଦାରମ ଏନ୍ତେ ଆଲିଙ୍ଗ ପାଏତେ ସବେଙ୍କ ଜୁହାର ଆଲେ। ଯେତେ ବି ହ ଭାଷାଭାଷୀକ ମିନା କୁହେ ସବେଙ୍କ ହ ଭାଷା ତେକ ଜାଗାରିଆ, ହ ଭାଷାରେ ଆମର ସ୍ୱତନ୍ତ୍ର ପରିଚୟ ମିନା ଭାରତବର୍ଷରେ ବି ହ ଭାଷା ପ୍ରାୟ 30,000 ହ ଭାଷାଭାଷୀ ହକ ମିନା କୁହେ, ତ ଓଡ଼ିଶାରେ ବି ଆବୁ 10,000 ଏତେ ଲା ସରି 10,00,000 ଏତେ ଲା ହ ଭାଷାଭାଷୀ ହକ ମିନା କୁହେ, ତ ନେନ୍ରେ ଆପେମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାର ତାରେ ଆଲେମାନଙ୍କ ଦାବି ସବେ ମିତେ ତାଇ ହଜୁତେନେ ନା ଦାବି ମିନା ଯେ ଆଲେ ଭାଷା ଯେଉଁ ଆଲିଆ ଯେଉଁ ହ ଭାଷା ଆଲିଆ ଅଲ ମିନା ଇନା ହବା କଥା ନା ଅରାଙ୍ଗଚିତି ତେ ଅଲ ମିନା, ତ ଏନ୍ ଅଲ ଅଷ୍ଟମ ଅନୁଚ୍ଛେଦର ସ୍ଥାନ ନାମିକା ଓଡ଼ିଶା ସରକାର ପାଇତେ ସବେ ମିତେ ଚେଷ୍ଟା ଚାଲୁ ହୁଏ କିନେ, ତ କେନ୍ଦ୍ର ସରକାର ଇନା ଏମିତିଆ ଦରକାର ମିନା ତ ଆଲିଆ ଯେଉଁ ନେନ୍ ହ ଭାଷା ଜାଗାରେ ଲାଗିଡ଼ ବହୁତ ପାଣି ଆଇମେ ଲାଗିଡ଼ ବହୁତ ପାଣି, ତ ନେନ୍ ଭାଷା ଯଦି ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ କାଏ ନାମେତାନା ତ ଭବିଷ୍ୟତରେ ନେନ୍ ଭାଷା ତ ଯେତେ ବି ଜାଗାରେ ତେନ୍ ହକ ମିନା କୁହେ, ଆବୁ ଭାରତବର୍ଷରେ ଯେଉଁ 30,00,000 ଯେଉଁ ପାଖାପାଖି ଯେଉଁ ହକ ମିନା କୁହେ ଇଙ୍କୁଏ ଭାଷା ଆଡ଼ୁଆ ଏନ୍ ଜାତି ହକ ସବେନ୍ ଆକୁଆ ପରିଚୟ କାଢ଼ିଆ ଇନାମେନ୍ତେ ଆଲେ ସବେନ୍ କୁଆ ଦାବି ମିଳିବ ତାଇନ୍ତିନେ କେନ୍ଦ୍ର ସରକାର ତାହାରେ ଯେ ଆଲିଆ ଭାଷା ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ନାମିକା। ଆପଣମାନେ ଦେଖୁଥିଲେ ବିଜେଡି କାର୍ଯ୍ୟାଳୟରୁ ସିଧା ପ୍ରସାରଣ। ଆସିବା ପରବର୍ତ୍ତୀ ଖବରକୁ, କୋରାପୁଟ ଦାମନଯୋଡ଼ିରେ ପୋଲିସ ବିସ୍ଥାପିତ ମହାମୁହିଁ, ପୋଲିସର ମୃଦୁ ଲାଠି ଚାଳନା, ଲୁହବୁହା ଗ୍ୟାସ ପ୍ରୟୋଗ, ଅଁଳାବାଡ଼ିରେ ବିସ୍ଥାପିତଙ୍କ ଆନ୍ଦୋଳନ ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ, 7ଟି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ। ସେହିପରି ଟେକାପଥର ମାଡ଼ରେ 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଉତ୍ତେଜନା ଯୋଗୁଁ ଘଟଣାସ୍ଥଳରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ନାଲ୍କୋରେ ନିଯୁକ୍ତି ଦାବି କରି ବିସ୍ଥାପିତମାନେ 4 ଦିନ ହେଲା ନାଲ୍କୋ ରୋଡ଼ରେ ରାସ୍ତାରୋକ ସହ ଧାରଣାରେ ବସିଛନ୍ତି। ନିଯୁକ୍ତି ଦାବିରେ ନାଲ୍କୋ ବିସ୍ଥାପିତ ଲୋକେ ଖଣି ରାସ୍ତା ଅବରୋଧ କରିଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇବା ସମୟରେ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ ଓ ବିସ୍ଥାପିତ। ଏହାପରେ ପୋଲିସ ଉପରକୁ ଆନ୍ଦୋଳନକାରୀ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହାକୁ ନିୟନ୍ତ୍ରଣ କରିବାକୁ ମୃଦୁ ଲାଠି ଚାଳନା ସହ ଲୁହବୁହା ଗ୍ୟାସ ପ୍ରୟୋଗ କରିଥିଲା ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା ପରେ କୋରାପୁଟ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ସୁନାପଡ଼ା ଏସ୍ଡିପିଓ ଓ କୋରାପୁଟ ତହସିଲଦାର ଉପସ୍ଥିତ ରହିଛନ୍ତି।
କୋରାପୁଟ ଦାବନ ଯୋଡ଼ିରେ ପୋଲିସ ବିସ୍ଥାପିତ ମୁହାମୁହିଁ, ପୋଲିସର ମୃଦୁ ଲାଠି ଚଳାନା, ଲୁହବୁହା ଗ୍ୟାସ ପ୍ରୟୋଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ବର୍ତ୍ତମାନ ସ୍ଥିତି କ'ଣ? ସ୍ଥିତି କୁହାଯିବ, ବର୍ତ୍ତମାନ ବି ସ୍ଥିତି ସମାନ ରହିଛି, କିଛି ଅପରିବର୍ତ୍ତ ରହିଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଫେରିଲେ କହିଲେ କିଛି ଭୁଲ ହବନି, କାହିଁକିନା ଦେଖନ୍ତୁ ଯୋଉ ଭାବରେ ବର୍ତ୍ତମାନ ଅଣାବାଡ଼ି ନିକଟରେ ଆନ୍ଦୋଳନକାରୀ ପାଖାପାଖି 150 ଖଣ୍ଡେ ଆନ୍ଦୋଳନକାରୀ ରହିଛନ୍ତି, ରହିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟେ ଯଦି ଦେଖାଯିବ ତ ବର୍ତ୍ତମାନ ଯଦି ତାଜା ସୂଚନା କହିବା, ଘଟଣାସ୍ଥଳରେ କୋରାପୁଟ ଆସି ବରଂ ଗୁଣ୍ଡୁପାଲି ପହଞ୍ଚନ୍ତି, ପହଞ୍ଚି ସେମାନଙ୍କର ଯୋଉ ଉପସ୍ଥିତ ଅଧିକାରୀମାନେ ରହିଥିଲେ ସେମାନେ ସହିତ ଆଲୋଚନା କରୁଛନ୍ତି ବର୍ତ୍ତମାନ କ'ଣ କରାଯାଇପାରିବ ସେ ନେଇ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ଅନ୍ୟପଟେ କୋରାପୁଟ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଆଲୋଚନା କରୁଛନ୍ତି କ'ଣ କହି ଲୋକଙ୍କୁ ବୁଝାସୁଝା କରାଯାଇପାରିବ। ଦେଖିବା ଯଦି ଗତ 4 ଦିନ ହେଲା ଏଭଳି ଭାବରେ ପରିସ୍ଥିତି ଲାଗି ରହିଥିଲା, କିନ୍ତୁ ପୂର୍ବରୁ ଯୋଉ ଭାବରେ ଆନ୍ଦୋଳନ ଥିଲା ତା ଶାନ୍ତିପ୍ରିୟ ରହିଥିଲା, କିନ୍ତୁ ଗତକାଲି ଯେତେବେଳେ ଆନ୍ଦୋଳନକାରୀଙ୍କ ବିଶୃଙ୍ଖଳା କରୁଥିବା ପୋଲିସ ଅଭିଯୋଗ ପାଇଲା ଏବଂ ତାପରେ ସେଠାରେ ନାଲକୋର କର୍ତ୍ତୃପକ୍ଷ ମଧ୍ୟ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଥିଲେ ସେମାନଙ୍କୁ ବୁଝାସୁଝା କରିବା ପାଇଁ, କିନ୍ତୁ ତା ହୋଇପାରିନଥିଲା। ଅନ୍ୟପଟେ ଗତ ରାତିରେ କାଲି ଆନ୍ଦୋଳନକାରୀଙ୍କୁ ଡକାଯାଇଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଲୋଚନା କରିବା ପାଇଁ, ରାତି 12 ଭିତରେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଫଳତଃ ଆଜି ସକାଳୁ ପୋଲିସ ଚାହିଁଥିଲା ଆନ୍ଦୋଳନକାରୀମାନଙ୍କୁ ସେଠାରେ ହଟାଇବା ପାଇଁ, କାହିଁକି ନା ଦେଖନ୍ତୁ ଯେହେତୁ ନାଲକୋ ଏକ ପ୍ରତିଷ୍ଠା କମ୍ପାନୀ ରହିଛି, ତାର ଅର୍ଥନୀତି ଉପରେ ତାର ମଧ୍ୟ ଭାଗିଦାର ରହୁଛି। ଅନ୍ୟପଟେ ଯଦି ଦେଖିବା ତ ଏସବୁ ମାଇନ୍ରେ 4 ଦିନ ହେଲା କାମ ବନ୍ଦ ରହିଛି, ତ ଏଥିରେ ଆକଳନ କରାଯାଇପାରିବ କେତେ ପରିମାଣର କ୍ଷୟକ୍ଷତି ହେଉଥିଲା। ତ ବର୍ତ୍ତମାନ ଆନ୍ଦୋଳନକାରୀଙ୍କ ଯୋଉ ଦାବି ରହିଛି ସେ ଦାବି ଯଦି ବିଚାରକୁ ନିଆଯାଇଛି ଏବଂ ଯୋଉ ଜିଲ୍ଲା ପ୍ରଶାସନ ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସେମାନେ ପ୍ରତିଶ୍ରୁତି ଆଇଥିଲେ ଆପଣଙ୍କ ଦାବିକୁ କେନ୍ଦ୍ର ନିକଟକୁ ପଠାଯିବ ଏବଂ ସେଠାରେ ଯାହା ନିଷ୍ପତ୍ତି ନିଆଯିବ ତା ଉପରେ ଆମକୁ ନିର୍ଭର କରିବାକୁ ପଡିବ। କିନ୍ତୁ ଆନ୍ଦୋଳନ ତାରିଖ ଚାହିଁନଥିଲେ, ସେମାନେ ଚାହିଁଥିଲେ ଯେହେତୁ ଘଟଣାସ୍ଥଳରେ ସେମାନେ ଆନ୍ଦୋଳନ କରୁଛନ୍ତି ସେହି ସ୍ଥଳରେ ସେମାନଙ୍କୁ ପ୍ରତିଶ୍ରୁତିର ଆବଶ୍ୟକତା ଅଛି, ତେଣୁ ସେଟା ତାହା ହୋଇପାରିନଥିଲା, ଯାହାଫଳରେ ଏହି ପରିସ୍ଥିତି ଆଜି ଦେଖାଯାଏ। ସକାଳେ ଯେତେବେଳେ ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଚାହିଁଥିଲା ସେପଟରୁ ଢେଲାପଥର ମାଡ଼ ହୋଇଥିବା ପୋଲିସ ଅଭିଯୋଗ କରୁଛି, ଅନ୍ୟପଟେ ଆନ୍ଦୋଳନକାରୀ ଅଭିଯୋଗ କରୁଛନ୍ତି ପୋଲିସ ପ୍ରସଙ୍ଗ ଲାଠି ଚାଳନା ଆରମ୍ଭ କଲା ତେଣୁ ସେମାନେ ଢେଲାପଥର ମାଡ଼ୁଛନ୍ତି। ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱ ରହିଛି, ଅନ୍ୟପଟେ ଦେଖିବାକୁ ଗଲେ ଚିତ୍ତରଞ୍ଜନ, ଗତକାଲି ଆପଣ ଯାହା କହିଲେ କି ଗତକାଲି ମଧ୍ୟ ଆଲୋଚନା ହୋଇଥିଲା କିନ୍ତୁ ଏଥିରୁ କୌଣସି ନିଷ୍କର୍ଷ ବାହାରି ନଥିଲା, ବର୍ତ୍ତମାନ ପୁଣି ବି ମଧ୍ୟ ଆଲୋଚନା ଚାଲିଛି, ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ବୁଝାସୁଝା କରୁଛନ୍ତି ଆନ୍ଦୋଳନକାରୀମାନଙ୍କୁ, କିନ୍ତୁ ସେମାନେ ଯୋଉ ଦାବି ରଖୁଛନ୍ତି ଯେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଘଟଣାସ୍ଥଳରେ, କଣ ଆଲୋଚନା ଚାଲିଛି? ଦେଖନ୍ତୁ ଯଦି କହିବା ବର୍ତ୍ତମାନ ଆଲୋଚନା ପାଇଁ ପୋଲିସ ପ୍ରସ୍ତୁତ ଅଛନ୍ତି, ସେମାନେ ମଧ୍ୟ ବୁଝିବା ପାଇଁ ମଧ୍ୟ କିଛି ଲୋକଙ୍କୁ ପଠାଯାଇଥିଲା, କିନ୍ତୁ ତା ବି ଶୁଣେଇଛି। ଶୁଣନ୍ତୁ, ଯେଉଁମାନେ ଦାବି ଯାହା ରହିଛି, ଯେତେବେଳେ ପ୍ରଥମେ ନାଲକୋ କମ୍ପାନୀ ଆରମ୍ଭ ହେଲା, ନାଲକୋ ଏଠାରେ ନିଜର ମାଇନ୍ସ ଜମି ଅଧିଗ୍ରହଣ କଲା, ସେ ସମୟରେ ସେମାନେ ଯେଉଁମାନଙ୍କର ଜମି ଯାଇଥିଲା ସେମାନଙ୍କୁ କ୍ଷତିପୂରଣ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଚାକିରି ମଧ୍ୟ କୋଉଠି କୋଉଠି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ନାଲକୋ ବିତି ଆସି ଦିନ ପରେ ଯେଉଁମାନଙ୍କ ଜମି ରହିଥିଲେ ସେମାନଙ୍କର ପରିବାର ଲୋକ ବର୍ତ୍ତମାନ ରିଟାୟାର୍ଡ କରିସାରିଲେଣି, ତ ବର୍ତ୍ତମାନ ସେମାନଙ୍କର ଦାବି ହେଲା ସେମାନଙ୍କୁ ଯେଉଁମାନେ ରିଟାୟାର୍ଡ କରିସାରିଛନ୍ତି ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ବର୍ତ୍ତମାନ ଦାବି ମାନେ ନିଯୁକ୍ତି ଦିଆଯାଉ, କାହିଁକି ନା ସେମାନଙ୍କର ଯୁକ୍ତି ଅଛି ଯଦି ସେମାନଙ୍କ ନିକଟରେ ଜମି ଥାଆନ୍ତା ବାପାଙ୍କ ପରେ ସେମାନଙ୍କୁ ପୁଅ ଚାଷ କରିଥାନ୍ତେ ଏବଂ ସେମାନଙ୍କୁ ରୋଜଗାର ମେଣ୍ଟାଇଥାନ୍ତେ, କିନ୍ତୁ ବର୍ତ୍ତମାନ ତାହା ହେଇପାରିନାହିଁ। ତ ବର୍ତ୍ତମାନ ସେସବୁ ଦୃଷ୍ଟିରୁ ଚିନ୍ତା କଲେ ଯାହା ସେମାନଙ୍କୁ ମିଳିପାରିବା ସେତେ ଦୂର ଯୁକ୍ତିଯୁକ୍ତ ରହିବ ତାକୁ ବିଚାର କରିବ। ପୋଲିସ ବିସ୍ଥାପିତ ମୁହାମୁହିଁ ହୋଇଛନ୍ତି, ଅଁଳାବାଡ଼ିରେ ବିସ୍ଥାପିତଙ୍କ ଆନ୍ଦୋଳନ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ପରେ କୋରାପୁଟ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରିକି ଅତିରିକ୍ତ ଏସ୍ପି, ସୁନାପଡ଼ା ଏସ୍ଡିପିଓ, କୋରାପୁଟ ତହସିଲଦାରମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ବୁଝାସୁଝା କରୁଛନ୍ତି, ତଥାପି ଚାପା ଉତ୍ତେଜନା ଦେଖାଦେଇଥିବାରୁ ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି, 7 ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ, ତା ସହିତ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଅପଡେଟ୍ ସୂଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲାରେ ଥିବା ଏକ କେମିକାଲ କମ୍ପାନୀରେ ଭୟଙ୍କର ବିସ୍ଫୋରଣ, ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5-6 ଜଣ ଆହତ ହୋଇଛନ୍ତି। କାରଖାନା ଭିତରେ ଏବେ ବି 40-50 ଜଣ ଲୋକ ଫସି ରହିଥିବା ଜଣାପଡ଼ିଛି। ବିସ୍ଫୋରଣ ପରେ କାରଖାନାରେ ନିଆଁ ଲାଗିଥିଲା ଗୋଟିଏ ପରେ ଗୋଟିଏ, ଏପରିକି 2 ପ୍ଲାଣ୍ଟରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପ୍ରଶାସନ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଜଣାପଡ଼ିଛି। ପାଣି ପାଇଁ ରାସ୍ତା ଅବରୋଧ କଲେ ମହିଳା। କଟକ ନୁଖାପଡ଼ା ପଞ୍ଚାୟତ ଅଧୀନ କେନ୍ଦୁପଲ୍ଲୀ ଇନ୍ଦିରା କଲୋନୀରେ ମହିଳାମାନେ ପାଣି ଅଭାବରୁ ରାସ୍ତା ଅବରୋଧ କରିଛନ୍ତି। ଦୀର୍ଘ ଦିନ ଧରି ଏହି ବସ୍ତିରେ ପାଣି ଲାଗି ରହିଛି, ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ତେଣୁ ଆଜି ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଏକାଠି ହୋଇ 65 ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ପହଞ୍ଚି ନଥିବା ସୂଚନା ମିଳିଛି।
ଆଜ୍ଞା ପାଣି ଏଠି ନାହିଁ, ନଳକୂଅ ଭାଙ୍ଗିଗଲା, ସୁଧାର ପାଣି ଉଠାଉ ନାହିଁ, ସରପଞ୍ଚ ପାଖକୁ ଗଲୁ ସରପଞ୍ଚ ଶୁଣିଲା ନାହିଁ, ବିଡ଼ିଓ ପାଖକୁ ଗଲୁ ବିଡ଼ିଓ ଶୁଣିଲା ନାହିଁ, ଜେଇ ପାଖକୁ ଗଲୁ ଜେଇ ଶୁଣିଲା ନାହିଁ, କାଉନସିଲର ପାଖକୁ ଗଲୁ କାଉନସିଲର ଶୁଣିଲା ନାହିଁ, ଆଉ ତା ଦୁଆରକୁ ଯାଇକି ପାଣି ଆଣିବାରେ ଯେଝା କୁଆଡ଼େରେ ସେ ପାଣି ଦେବେନି ଆମକୁ, ବାରଣ ଘୃଣା କଲେ ସେଠି ନାକି କେହି ନ ଶୁଣେଇବା ସେତୁ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ବିଡ଼ିଓଙ୍କୁ କହିବା ପରେ କ'ଣ କିଛି ବ୍ୟବସ୍ଥା କରିଥିଲେ ପାଣି ପାଇଁ? ବିଡ଼ିଓକୁ ଆମର ଦେଖା ହେଇନି। ଜେଇ କ'ଣ କହିଥିଲେ? ଜେଇ କହିଲେ ଦୁଇ ଦିନ ଛାଡ଼ିକି କହୁଛି, ଦିନେ ଛାଡ଼ିକି କହୁଛି, ପାଞ୍ଚ ଦିନ ଛାଡ଼ିକି କହୁଛି। ଆଜି ପର୍ଯ୍ୟନ୍ତ କୌଣସି ପାଣିର ବ୍ୟବସ୍ଥା କରିନାହାନ୍ତି? କୌଣସି ପାଣି ପଞ୍ଚାୟତ ତରଫରୁ ଗୋଟେ ପାଣିର ବ୍ୟବସ୍ଥା ହେଇଥିଲା ଯେ ଆମେ ଭବାପଟରେ ଯେଉଁମାନେ ଅଛନ୍ତି ଅପରେଟର ସେମାନେ କହୁଛନ୍ତି ପଇସା ଦାବି କରୁଛନ୍ତି ପାଣି ପାଇଁ। କେତେ ଟଙ୍କା ଲାଗେ? ମାଲକାନଗିରି କାଲିବେଳା ବ୍ଲକରେ ଡାକଘରେ ଟଙ୍କା ହଡପ ଘଟଣା। କାଲିବେଳାରେ ଚାରିଜଣିଆ ସିବିଆଇ ଟିମ୍ର ଚଢ଼ାଉ, 93 ଲକ୍ଷ ଟଙ୍କା ହଡପ ନେଇ ଚାରିଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ନିଲମ୍ବିତ ସବ୍ ପୋଷ୍ଟମାଷ୍ଟର ବିଶ୍ୱନାଥ ପଡ଼ିଆମୀଙ୍କ ସମେତ ଚାରି ଅଭିଯୁକ୍ତ ଫେରାର, ଡାକଘରର କାଗଜପତ୍ର ଜବତ କରିଛି ସିବିଆଇ ଟିମ୍। ଦେଶରେ ବେକାବୁ ହେଉଛି କରୋନା ସ୍ଥିତି, ଦିନକରେ 41,000 ପଜିଟିଭ ଚିହ୍ନଟ ହୋଇଛନ୍ତି, 24 ଘଣ୍ଟାରେ କରୋନା ନେଇଛି 188 ଜୀବନ, ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 1,59,558 ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 40,953 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,55,284 ବୃଦ୍ଧି ପାଇଛି। ସେହିପରି ଏଯାଏ ସୁସ୍ଥ ହେଲେଣି 1,11,07,332 ଆକ୍ରାନ୍ତ, 288,394 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 1,88,007 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ରହିଛି। ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବାରୁ ସରକାର ନୂଆ କଟକଣା ଜାରି କରିଛନ୍ତି। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ 25,681 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଦେଶର 60%ରୁ ଅଧିକ ସକ୍ରିୟ ମାମଲା କେବଳ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛି। ତେଣୁ କରୋନା ନିୟନ୍ତ୍ରଣ ପାଇଁ ମହାରାଷ୍ଟ୍ର ସରକାର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକଣା ଜାରି କରିଛନ୍ତି। ମହାରାଷ୍ଟ୍ରରେ ସମସ୍ତ ଥିଏଟର, ଅଡିଟୋରିୟମ୍ ଏବଂ ଅଫିସ୍ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ 50% କ୍ଷମତାରେ ଚାଲିବ। ସ୍ୱାସ୍ଥ୍ୟ ଏବଂ ଅନ୍ୟ ଅତ୍ୟାବଶ୍ୟକୀୟ ସେବା ଯୋଗାଉଥିବା ଅଫିସ୍ ବାଦ୍ ଅନ୍ୟ ସମସ୍ତ ଘରୋଇ ଅଫିସ୍ 50% କ୍ଷମତାରେ ଚାଲିବ। ସେହିପରି ଅଡିଟୋରିୟମ୍ ଏବଂ ଥିଏଟର ମଧ୍ୟ 50% କ୍ଷମତାରେ ଚାଲିବ। ନିର୍ମାଣ ସଂସ୍ଥାମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ଜାରି ରହିଛି। ନିର୍ମାଣ ସଂସ୍ଥା ପୂର୍ଣ୍ଣ କ୍ଷମତାରେ ଚାଲିପାରିବ। ଉତ୍ପାଦନ କେନ୍ଦ୍ରରେ ସାମାଜିକ ଦୂରତା ଅବଲମ୍ବନ ନିମନ୍ତେ କର୍ମଚାରୀଙ୍କର ସଂଖ୍ୟା କମାଇବାକୁ ପଡ଼ିବ। ଅନ୍ୟପକ୍ଷେ ବିଏମ୍ସି ମୁମ୍ବାଇର ସମସ୍ତ ଜନଗହଳି ସ୍ଥାନମାନଙ୍କରେ କୋଭିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛି। ମଲ୍ରେ ପ୍ରବେଶ ପାଇଁ ମଧ୍ୟ କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଏହାରି ଭିତରେ ମହାରାଷ୍ଟ୍ରରେ ପୁଣି ଥରେ ରାଜ୍ୟବ୍ୟାପୀ ଲକ୍ଡାଉନ୍ ହୋଇପାରେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ ପୁଣି ଥରେ ଲକ୍ଡାଉନ୍ ହେବା ନେଇ ସଙ୍କେତ ଦେଇଛନ୍ତି। ଉଦ୍ଧବ କହିଛନ୍ତି ସଂକ୍ରମଣ ବୃଦ୍ଧି ଯଦି ଜାରି ରହିବ ତାହେଲେ ଲକ୍ଡାଉନ୍ ହିଁ ବିକଳ୍ପ ହେବ। ଜନସାଧାରଣ କରୋନା ନିୟମାବଳୀ ମାନିବାକୁ ସେ ଅନୁରୋଧ କରିଛନ୍ତି ଏବଂ ବିନା ଭୟରେ ଲୋକମାନେ ଟିକା ନେବା ପାଇଁ କହିଛନ୍ତି। କଟକରେ ଚିନ୍ତା ବଢ଼ାଇଲା କରୋନା। ମଧୁପାଟଣାର ଏକ ଆଶ୍ରମ ସ୍କୁଲରେ କରୋନା ବ୍ୟାପିବା ଘଟଣା। ଏପ୍ରିଲ 6 ଯାଏ ଆଶ୍ରମ ସ୍କୁଲ ବନ୍ଦ ରହିବ। ଶୁକ୍ରବାର ଆଶ୍ରମ ସ୍କୁଲର 17 ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ସ୍କୁଲକୁ ଏପ୍ରିଲ 6 ତାରିଖ ଯାଏ ବନ୍ଦ ଘୋଷଣା ସହ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସ୍ୱାବ ନମୁନା ସଂଗ୍ରହ ଆରମ୍ଭ କରିଛି ସିଏମ୍ସି। ପଣ୍ଡିଚେରୀରୁ ଆସିଥିବା କର୍ମକର୍ତ୍ତାଙ୍କ ଦ୍ୱାରା କରୋନା ବ୍ୟାପିଥିବା ସୂଚନା ଦେଇଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ଏହା ପୂର୍ବରୁ କଟକରେ ଏକ ଘରୋଇ ଯୁକ୍ତ 2 ବିଜ୍ଞାନ କଲେଜ ହଷ୍ଟେଲରୁ 25 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସମସ୍ତ ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏଥିସହିତ କଲେଜକୁ 10 ଦିନ ପାଇଁ ବନ୍ଦ କରାଯିବା ସହ କଲେଜ ହଷ୍ଟେଲ ଏବଂ ଆଖପାଖ ଅଞ୍ଚଳରେ ସାନିଟାଇଜ୍ କରାଯାଇଥିଲା। ଏଥିସହ କଟକର ବିଭିନ୍ନ ସ୍ଥାନରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ବଢ଼ିଛି ଚିନ୍ତା। ସହରବାସୀ ଅମାନିଆ ହେବା ସହିତ କୋଭିଡ୍ ଗାଇଡ୍ଲାଇନ୍ ମାନୁନଥିବାରୁ ଆଗକୁ ସ୍ଥିତି ବିଗିଡ଼ିବା ସମ୍ଭାବନା ଦେଖାଦେଲାଣି। ପ୍ରଶାସନ ଏବେଠୁ ସଜାଗ ହେବା ସହିତ କଟକଣା କଡ଼ାକଡ଼ି ନ କଲେ କଟକରେ ପୁଣି ଅସମ୍ଭାଳ ହୋଇପାରେ ସ୍ଥିତି। ଆମର 7 ଜଣଙ୍କୁ ଆଇସୋଲେସନ୍ ରଖାଯାଇଛି, ଆଉ ସ୍କୁଲ କଲେଜ ସବୁ ଛୁଟି କରି ଦିଆହେଇଛି। ଅଳ୍ପ ଛୋଟିଆ ହଷ୍ଟେଲଟି ଥିଲା 7 ଜଣ ପିଲାଙ୍କୁ ନେଇକି, ସେଇଟା ବି ସାନିଟାଇଜ୍ ବନ୍ଦ କରି ଦିଆହେଇଛି। ସାନିଟାଇଜ୍ ମାନେ ଅଣ୍ଟିଲ୍ ଫର୍ଦର ନୋଟିସ୍, ସେମାନେ ସବୁ ପିଲାମାନେ ଅବଶ୍ୟ ଏଥିପାଇଁ କରାହେଇନି
କାହିଁକିନା ସିଏ ଯେତେବେଳେ ଅରୁଣୋଦୟ ନଗରର ବାହାରିଲା ଆମେ ସାଙ୍ଗେ ସାଙ୍ଗେ ଆମ ହସ୍ପିଟାଲ ଖାଲି କରିଦେଲୁ। ଯାହା ମୁଁ ଯାଇ ଭିତରକୁ ଯାଇ ଦେଖିଲା ପରେ ସାଙ୍ଗରେ 17 ଜଣ ପଜିଟିଭ ବାହାରିଛି, ବୋଥ୍ ଟିଚିଂ ଆଉ ନନ୍ ଟିଚିଂ। ତେଣୁ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ଆଇସୋଲେସନ୍ରେ ରଖାହେଇଛି, ତେଣୁ ସେମାନେ କେହି ସିମ୍ପଟମ୍ଲେସ୍ ସମତ ଅଛନ୍ତି, କାହାର କିଛି ଏତେ ଲକ୍ଷଣ ନାହିଁ, ତେଣୁକରି ସେମାନଙ୍କୁ ଏଠି ଆଇସୋଲେସନ୍ରେ ରଖାହେଇଛି। ଯାହା ଜଣାପଡ଼ୁଛି ତାଙ୍କର ଯେଉଁ ଡିଭୋଟି ଅଛନ୍ତି ଆଶ୍ରମ, ଯେଉଁ ତାଙ୍କର ପଣ୍ଡିଚେରୀରୁ ତାଙ୍କର ଯେହେତୁ ଯିବା ଆସିବା ସବୁ ଡିଭୋଟିମାନଙ୍କର ହୁଏ, ଯେତେ ଦୂର ଆଶା ସେଠୁ ସେ ଇଏଟା ଆସିଛି, ଇନଫେକ୍ସନ୍ ଆସିଛି ବୋଲି ଆଶା। ଏବେ କିଛି ନାହିଁ, ତାଙ୍କ ସ୍କୁଲ ତ ବର୍ତ୍ତମାନ ଲାଷ୍ଟ ଯାଏ ବନ୍ଦ ଅଛି, ମାର୍ଚ୍ଚ ଲାଷ୍ଟ ଯାଏ ବନ୍ଦ କରିଦିଆହେଇଛି। ତେଣୁ ବର୍ତ୍ତମାନ ଯେତିକି ଅଛି ତାଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାହେବ, କରାହେଇକିରି ଯେତେରୁ ଯେତେ ଅଧିକା ଆମେ ସାମ୍ପଲ ଷ୍ଟଡି କରାହେବ। ରାଜ୍ୟରେ ହୋଲି କଟକଣା, ଦୋଳଯାତ୍ରା ସହ ହୋଲି ପାଳନ ଉପରେ କଟକଣା ଲଗାଇଛନ୍ତି ସରକାର। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆସନ୍ତା 28 ଓ 29 ତାରିଖ ହୋଲି ପାଳନ ଉପରେ କଟକଣା ଲଗାଯାଇଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବାକୁ ବାରଣ କରାଯାଇଛି, ଘରେ ରହି ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ପରମ୍ପରା ରକ୍ଷା ସହ ଧାର୍ମିକ ରୀତିନୀତି ଅନୁଯାୟୀ ଦୋଳ ଉତ୍ସବ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ମେଳଣ ପଡ଼ିଆରେ ମୀନାବଜାର, ଦୋକାନ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି ସରକାର। ମହାରାଷ୍ଟ୍ର, ପଞ୍ଜାବ ସମେତ ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ହୋଲି ପାଇଁ ପ୍ରବାସୀ ଓଡ଼ିଆ ଘରମୁହାଁ ହୋଇଛନ୍ତି, ସଂକ୍ରମଣ ବୃଦ୍ଧି ଆଶଙ୍କା କରି ସରକାର ଆଗୁଆ ପଦକ୍ଷେପ ସ୍ୱରୂପ ହୋଲି ପାଳନ ଉପରେ କଟକଣା ଲଗାଇଛନ୍ତି। କି ପବ୍ଲିକ୍ ପ୍ଲେସେସ୍ରେ କେଉଁ ଭଳିଆ ଏଇଟା ଆଲାଉଡ୍ ନାହିଁ। ଟେମ୍ପଲ୍ସ ଆଉ ଇଏ ସବୁ ଜାଗାରେ ଯେଉଁ ଜାଗାରେ କରିବେ ସେ ଜାଗାରେ ସ୍ପେସିଫିକ୍ କୋଭିଡ୍ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରିକି କରାଯିବ। ପ୍ଲସ୍ ମିଲନ ପାଇଁ ଯେଉଁ ଅଛନ୍ତି କେତେ ଜାଗାରେ କରୁଛନ୍ତି, ଯେଉଁ ଠାକୁରମାନେ ଯାଇକରି ସେଠି ଡୋର ମିଲନ ହୁଏ, ସେ ଜାଗା ପାଇଁ ଆମେ ରେଷ୍ଟ୍ରିକ୍ସନ୍ କରିଛୁ କି ପ୍ରତ୍ୟେକ ଠାକୁରଙ୍କ ସାଙ୍ଗେ 4-5 ଲୋକ ଆସିପାରିବେ। ପ୍ଲସ୍ ତାଙ୍କର ଯେଉଁ ଲୋକେସନ୍ ଅଛି ସେ ଲୋକେସନ୍ରେ ଟାଇମ୍ ୱାଇଜ୍ କେମିତି ଲୋକ ଆସିବେ ତାହାର ପାଇଁ ସେମାନେ ପରମିସନ୍ ଦେବେ, କେତେ ଠାକୁର ଆସିବେ କେମିତି ଆସିବେ ସେମାନେ ସ୍ପେସିଫିକଲି ଆମକୁ ପରମିସନ୍ ମାଗିବେ। ଆଣ୍ଡ ସ୍ପେସିଫିକ ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଆଉ ଏକ ବ୍ରେକ୍।